नमस्कार। अमृत संदेश आउ एक अध्याय को स्वागत करुची मो स्मिता। पुराणरु इतिहास जाए पुणी इतिहासरु आज समय पर्यंत जेबे जेबे धरा पृष्ठ रे अराजकता देखादेची सेबे सेबे एक विद्रोह सूत्रपात होईची। ओडिशा माटी रे एमिती एक विद्रोह सृष्टि होइतिला 1800 मसिया प्रथम दशक रे। देश स्वाधीन हेबार 140 वर्ष पूर्वरु संगठित एही विद्रोह रे आत्मबळी देइतिबा ओडिशा तथा भारत माटी रो अन्यतम वीर योद्धा जयराज गुरु। अमृत संदेश रो एही पर्व रे आमे उपस्थापना करुचु सेही वीरंक कहानी ओडिशा रो आउ एक उज्ज्वल नक्षत्र जयराज गुरु। एक समय थिला जेउ समय रे उत्कलर राजा माने पुरी माटी रो जणे युवकंकु तांको छात्र अवस्थारु सेवानंक राजदरबारर मंत्री पुणी उपदेष्टा करिबा पई निज निज भितरे प्रतिद्वंदिता करुथिले। सही अद्वितीय छात्र जणक थिले पुरीर वीरमाटी वीर हरेकृष्णपुरर जयकृष्ण राजगुरु ओरफ जय राजगुरु। 1739 मसीहा अक्टोबर 29 तारिखर धराछुईले जयकृष्ण पुत्र लाभरे पिता चंद राजगुरु और माता हरामणी देवी आनंदर सीमा से दिन जेतिक नथिला। आज जयकृष्ण आवर्तमानर 216 वर्ष पर भी तांकु नै ओडिशा तथा भारतीय मानंक गर्वर सीमा ताठारु ढेर अधिक। 41 वर्ष बयस राजा वीरकिशोर देव राजगुरु पदवी मंडन करथिले। से क्रमागत भाव में राजा वीरकिशोर देव दिव्य सिंह देव एवं मुकुंद देव राजगुरु थिले। 11/3/1804 श्री जगन्नाथ चारोटी प्रगणा रिलीज करने 2000 पाइक सेनाधारी कर्नेल हरकट को बारवाटी रे कर्नेल हरकट को घेराव करते से प्रगणा फेरवा नहीं मना करटे युद्ध कर प्रगणा को नहींजे बोली घोषणा कर फेरी आसते एवं परे राहंग मौजार बाट गाँव में प्रथम अच्युत बारिक को पठे खजणा वसूल करते से वर्ष होता आयर जगन्नाथ रथजात्रा कार्यक्रम होता एवं परे परे तीन गोटी प्रगणा से दखल करते समस्त स्वाधीन बोली घोषणा कर। जयकृष्ण पिलाटी दिनरु खूब मेधावी थिले। संस्कृत विद्यारे से समय तांकर समकक्ष केही नथिले। तांक शास्त्र ज्ञान और पांडित्य आगरे हार मानुथिले अनेक विज्ञ पुरुष। पिता चंद राजगुरु अंते 1780 मसीहा 41 वर्ष वयस खोर्धार तत्कालीन राजा द्वितीय दिव्य सिंह जयकृष्ण को निज राजसभार राजगुरु तथा मंत्री करिथिले। सेबेठारु जयकृष्ण जय राजगुरु नाम रे परिचित हेले। परे परे दिव्य सिंह देवंक अंते तंक नाबालक पुत्र शुक्ल देव द्वितीय को सिंहासन रे बसाई 1798 मसीहा रे प्रकृत राजकार्य निज हाथ को नहींथिले जय राजगुरु। 1803 मसीहा इंग्रज ओडिशा को अख्तियार कला परे खोर्धा राजांक ठारु कर मागिले एवं बसता स्वीकार करने को आदेश पत्र पठाई स्वाभिमानी जय राजगुरु को एक सेतेबेले बहुत आघात देथिला। जय राजगुरु स्थिर कले मुंड नुआईवा ठारु जीवन देवाटा हुए तो श्रेयस्कर बाहरी पड़िले भिन्न एक संकल्प नहीं गाँ को गाँ बुली प्रति घर जण जणे निज माटी माँ पाई निज स्वाभिमान अस्त्र धरवा लगी प्रवर्तन। जयंक आह्वान रे शह शह वीर पाइक अस्त्र धरी तांकु अनुसरण कले। सेतेबेळकु ओडिशा को बाह्य शत्रु ठारु रक्षा करिबा पई परुणेई गड़ को सुदृढ़ करि सारिथिले। किंवदंती कहे जयराजगुरु ही प्रथम योद्धा जे इंग्रज विरोध रे गरिला युद्ध आरंभ करिथिले। मुकुंद देव जे बालुत थिले तो नाबालक ये किंतु से राजा ना ये किंतु सब कार्य करथिले ये होती अविवाहित आंकर वंशधर कहीं नहांती किंतु गोटे देशद्रोही कथा पढ़ कर आमर देखु सेपटे रहा कलिकता आपटे रहा माड्रास आंकर लिंक रखापी ये चिलिका बाट देखी से पशिले आमर 1803
ଆପଣ ହେଲେ ଖୋର୍ଦ୍ଧା ଗଲେ ଦେଖିବେ ଶେଷ ସ୍ୱାଧୀନତା ଦୁର୍ଗ ବୋଲି ଲେଖାଯାଇଛି, ଯେଉଁଟାକି ତା ପୂର୍ବରୁ ଏଇଟା ଥିଲା, ସେଇଠି ପତନ ହେଲା 1803ରେ। ତାପରେ ତାଙ୍କର ପଶିବାକୁ ଯିବା ଆସିବା କରିବାକୁ ଇଂରେଜମାନଙ୍କର ସୁବିଧା ହେଲା। 1803 ମସିହା ପରଠୁ ଯେତେବେଳେ ଆଙ୍କୁ ପାଇକମାନଙ୍କୁ ଧରିକି ଆଙ୍କର ସଂଘର୍ଷ ଜାରି ରହିଲା। ଜଗଜଙ୍କ ନାଁ ଶୁଣିଲେ ଆମ ପ୍ରକୃତ ଆମର ବି ଲୁଣ ଟାଙ୍କୁରି ଉଠେ, କାରଣ ସେ ଆମର ଗାଁର ସନ୍ତାନ, ଆମରି ଏଇ ଗାଁରୁ ସେ ବୁଝି ସାରା ଭାରତକୁ ସେ ଦେଖିଛନ୍ତି, ଆଦର୍ଶ ଦେଖିଛନ୍ତି, ସ୍ୱାଧୀନତାର ପ୍ରକୃତ କ'ଣ ଜିନିଷଟା ସେଇଟା ଶିଖେଇଛନ୍ତି। ବ୍ରିଟିଶ ବେଳେ ଜୟରାଜଙ୍କୁ ନେଇକି ଏତେ ଫେଡ଼ପ୍ ହେଇଯାଇଥିଲେ, ତାଙ୍କର ସବୁ ପ୍ରକାର ସ୍ମୃତି ସେ ଲୋପ କରିବାକୁ ସେ ଚାହୁଁଥିଲେ, ଯାହାଫଳରେ ସବୁ ସମ୍ପତ୍ତି ତାଙ୍କର ବାଜ୍ୟାପ୍ତି କରିଦେଲେ। ବହୁ କଷ୍ଟରେ ପିବି କାଉନସିଲ୍ରୁ ଆମେ ଇଏ କରି ତାଙ୍କର ଜନ୍ମସ୍ଥାନଟାକୁ କେବଳ ପାଇଲୁ, ସେଇଟା ଥରେ ଜମିଦାରଙ୍କଠୁ ପାଇଲୁ। ସେଦିନ ଥିଲା 1804 ମସିହା, ସ୍ଥାନ ଥିଲା ମହାନଦୀ କୂଳ। ସେହିଠାରୁ ହିଁ ଇଂରେଜ ଉପରେ ପ୍ରଥମେ ଆକ୍ରମଣ କରିଥିଲେ ଜୟୀରାଜଗୁରୁ। ଏ ଆକ୍ରମଣ ଇଂରେଜଙ୍କୁ ଶକ୍ତ ଧକ୍କା ଦେଇଥିଲା। ଏଇଠୁ ଇଂରେଜ ଖେଳିଥିଲେ ଏକ ନୂଆ ଚାଲ, ହୀନ ଚକ୍ରାନ୍ତ। କିଛି ଦେଶଦ୍ରୋହୀଙ୍କୁ ଏକାଠି କରି କୌଶଳରେ ବନ୍ଦୀ କଲେ ଜୟୀରାଜଗୁରୁଙ୍କୁ। ଏଥିସହ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗକୁ ଅକ୍ତିଆର କଲା ବ୍ରିଟିଶ ଫୌଜ। 1806 ମସିହା ବିଚାର ପାଇଁ ଜୟୀରାଜଗୁରୁଙ୍କୁ ନିଆଗଲା ମେଦିନପୁର। ବିଚାରରେ ରଖାଗଲା 2ଟି ସର୍ତ୍ତ, ଇଂରେଜ ସହିତ ସାଲିସ କରି ରାଜଭୋଗ କରିବା, ନଚେତ୍ ମୃତ୍ୟୁଦଣ୍ଡ। ପ୍ରଚଣ୍ଡ ସ୍ୱାଭିମାନୀ ଦେଶପ୍ରେମୀ ଜୟୀରାଜଗୁରୁ ସେଦିନ କିନ୍ତୁ ଇଂରେଜମାନଙ୍କ ଆଗରେ ମୁଣ୍ଡ ବିକି ନଥିଲେ, ହସି ହସି ମୃତ୍ୟୁଦଣ୍ଡକୁ ଆପଣାଇ ନେଲେ, ଯେଉଁ ମୃତ୍ୟୁଦଣ୍ଡ ଅତୀବ ଭୟଙ୍କର ଥିଲା। ସେଇଥିପାଇଁ ଅନେକ ଭାରତୀୟ ଆଜି ଗର୍ବ କରନ୍ତି ଆଉ ଗର୍ବରେ କୁହନ୍ତି, ଆମେ ଭାରତୀୟ। ରଣପୁର ପ୍ରଜା ଆନ୍ଦୋଳନର ଇତିହାସରେ ରଘୁ ଦିବାକର ଏକ ସ୍ପର୍ଦ୍ଧିତ ନାମ। ସେମାନଙ୍କର ଆତ୍ମୋତ୍ସର୍ଗର ଗାଥା ଏବେ ବି ଅମର ଓ ଉଜ୍ଜୀବିତ। ତତ୍କାଳୀନ ଅତ୍ୟାଚାରୀ ରଣପୁର ରାଜା କୃଷ୍ଣଚନ୍ଦ୍ର ସିଂ ଦେବ ଓ ଇଂରେଜମାନଙ୍କ ଶାସନରେ ଅତିଷ୍ଠ ପ୍ରଜା ଯେତେବେଳେ ମୁକ୍ତିର ବାଟ ଖୋଜୁଥିଲେ, ସେମାନଙ୍କ ନିକଟକୁ ଦିଗ୍ଦର୍ଶନ ଦେବାକୁ ପହଞ୍ଚିଥିଲେ ଦୁଇ ଉଦୀୟମାନ ଯୁବକ, ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ରଘୁ ଦିବାକରଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ରଣପୁର ପ୍ରଜା ଆନ୍ଦୋଳନ ବ୍ରିଟିଶ ଓ ରାଜା ଶାସନର ହଜାଇଥିଲା ନିଦ। 1938 ମସିହା ସାରା ଦେଶରେ ତୀବ୍ର ହୋଇଥାଏ ବ୍ରିଟିଶ ବିରୋଧୀ ଜାତୀୟତାର ଆନ୍ଦୋଳନ। ଓଡ଼ିଶାର ଖାସ ମାହଲ ଓ ଗଡ଼ଜାତ ଅଞ୍ଚଳରେ ଏକାଠି ହେଉଥାନ୍ତି ଜନତା। ଅତ୍ୟାଚାରୀ ରାଜା ଶାସନ ଓ ବିଦେଶୀ ଇଂରେଜ ଶାସନକୁ ଜୋରଦାର କରାଯାଉଥାଏ ବିରୋଧ। ତତ୍କାଳୀନ ଓଡ଼ିଶାର 26 ଗଡ଼ଜାତ ମଧ୍ୟରୁ ରଣପୁର, ନୀଳଗିରି, ଢେଙ୍କାନାଳ ଓ ଅନୁଗୁଳ ଗଡ଼ଜାତରେ ଭୟଙ୍କର ରୂପ ନେଉଥାଏ ପ୍ରଜାମେଳି। ପ୍ରଜାମେଳିକୁ ଦମନ କରିବା ପାଇଁ ରାଜା ଓ ବ୍ରିଟିଶ କରୁଥାନ୍ତି ନାନା ମନ୍ତ୍ରଣା। ଏହାକୁ ପ୍ରତିହତ କରିବା ପାଇଁ ସଂକଳ୍ପ ନେଇଥିବା ପ୍ରଜା ଅଟଳ ଓ ଅଚଳ ଥାନ୍ତି। ମାଟିମାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତି ପାଇଁ, ପ୍ରଜାଙ୍କୁ ଓ ରାଜାଙ୍କ ଶୋଷଣରୁ ମୁକ୍ତି ପାଇଁ ରଣପୁର ଗଡ଼ଜାତ ଅଞ୍ଚଳରେ ଯେଉଁ ଆନ୍ଦୋଳନର ନିଆଁ ତେଜିଆର ହୋଇଥିଲା, ତାର ନେତୃତ୍ୱ ନେଇଥିଲେ ଦୁଇ ସହପାଠୀ ରଘୁନାଥ ମହାନ୍ତି ଓ ଦିବାକର ପରିଡ଼ା। ରଘୁନାଥଙ୍କ ଘର ରଣପୁରର ବାଦ ଭୂଇଁରେ ହୋଇଥିବା ବେଳେ ଦିବାକର ପରିଡ଼ାଙ୍କ ଘର ଥିଲା ଗଡ଼ବାଣୀକିଲ ଗାଁରେ। ଉଭୟ ସହପାଠୀ ଥିଲେ, ସହପାଠୀରୁ ପାଲଟିଥିଲେ ବରଣସାଥୀ। ପ୍ରଜାର ଅତ୍ୟାଚାର ବିରୁଦ୍ଧରେ ଏବଂ ସେଠି ଯେଉଁମାନେ ପ୍ରଜାମଣ୍ଡଳର ଆନ୍ଦୋଳନ ନେତୃତ୍ୱ ନେଉଥିଲେ, ଗଙ୍ଗାଧର ମିଶ୍ର, କୃପାସିନ୍ଧୁ ମିଶ୍ର ଭଳିଆ ଲୋକଙ୍କୁ ସେ ଜେଲଖାନା ଭିତରେ ଭର୍ତ୍ତି କରିଥିଲେ। ତେଣୁ ଗୋଟେ ପ୍ରଜାମଣ୍ଡଳର ଦାବି ଥିଲା ଯେ ତାଙ୍କୁ ମାନେ ବିନା ସର୍ତ୍ତରେ ଜେଲରୁ ଖଲାସ କରିବା ପାଇଁ, ସେଠି ରଜା ମାନୁନଥିଲା ଏବଂ ରଜାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେଠୁ ବେଜିଲ ଗେଟ୍ ଯାଇଥିଲେ। ସିଏ ପ୍ରଥମେ ନୀଳଗିରି, ତାପରେ ଏପଟେ ଢେଙ୍କାନାଳରେ ବାଜି ରାଉତକୁ ମର୍ଡ଼ର କଲା ପରେ ସିଏ ଆସିଲେ ରଣପୁର। ରଣପୁରରେ ବି ବିଚାର କରୁଥିଲେ ସେଠି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦବାଇ ଦେବେ, କିନ୍ତୁ ପ୍ରଥମେ ସେ ଯେତେବେଳେ
ଅର୍ଜୁନ ରାଉତଙ୍କୁ ମର୍ଡ଼ର କରିଛନ୍ତି, ସେଠି ପ୍ରଜାମାନେ ଉତ୍ତ୍ୟକ୍ତ ପ୍ରଜାମାନେ ସେମାନେ ଠେଙ୍ଗାବାଡ଼ି ଧରିକିରି ଆକ୍ରମଣ କରିବା ଭିତରେ ସେ ବେଜଲ ଗେଟ୍ ସେଇଠି ଖତମ ହୋଇଯାଇଛନ୍ତି। ଓ ରଘୁ ଦିବାକରଙ୍କୁ ସେଇ ଘଟଣାରେ ନେତୃତ୍ୱ ନେଉଥିବାରୁ ତାଙ୍କୁ ଫାଶୀ ଦେଇ ଅର୍ଡ଼ର ହେଲା, ଯେଉଁଟାକି ସେ 1945 ଏପ୍ରିଲ 4 ଦିନ ଫାଶୀ ପାଇଲେ। ଏଇଟା ଗୋଟେ ସୂଚନା ଦେଉଛି ଯେ ସେତେବେଳେ ଯେଉଁ ଗଡ଼ଜାତର ରଜାମାନଙ୍କ ବିରୁଦ୍ଧରେ ଏବଂ ଇଂରେଜ ଶାସନ ବିରୁଦ୍ଧରେ ଉଭୟଙ୍କ ବିରୁଦ୍ଧରେ ସେତେବେଳେ ପ୍ରଜାମାନଙ୍କ ଭିତରେ ମେଳି ଉଠିଥିଲା। ନୟାଗଡ଼ ଜିଲ୍ଲା ରାଜରଣପୁର ଦେଶ ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହା ଥିଲା ଗଡ଼ଜାତ ରାଜ୍ୟ। 1948 January 1 ଏହା ସ୍ୱତନ୍ତ୍ର ଉତ୍କଳ ସହିତ ସାମିଲ ହୋଇଥିଲା। ଏହା ପୂର୍ବରୁ ରଣପୁର ରାଜସିଂହାସନରୁ ବିଦାୟ ନେଇସାରିଥିଲେ 122 ରାଜା। ଏଭଳି ରାଜାଙ୍କ ମଧ୍ୟରେ ଜଣେ ରାଜା ଥିଲେ କୃଷ୍ଣଚନ୍ଦ୍ର ସିଂ ଦେବ ବୀରବର ବଜ୍ରଧର ନରେନ୍ଦ୍ର ମହାପାତ୍ର। ତାଙ୍କର ଶାସନକାଳ 1849-1945 ଥିଲା। ସେ ଧର୍ମପରାୟଣ ଥିଲେ ସତ, କିନ୍ତୁ ପ୍ରଜାମାନଙ୍କୁ ଉତ୍ପୀଡ଼ନ ଦେବାରେ ଆଗରେ ଥିଲେ। ବାଜି ରାଉତ ହେରିକାଙ୍କ ଉପରେ ଗୁଳି ଆକ୍ରମଣ ହୋଇଥିଲା, ଗୁଳି ମାଡ଼ ହୋଇଥିଲା, ତେଣୁ ଇଏ କିଛି ଗୋଟେ ଅଘଟଣ ଘଟାଇ ଦେଇପାରନ୍ତି ଏହା ଚିନ୍ତା କରି ଲୋକମାନେ ମଧ୍ୟ ସଜାଗ ହୋଇଗଲେ। ସେତିକିବେଳେ ଅର୍ଜୁନ ରାଉତ ବୋଲି, ମୟୂରଝାଲିଆର ଅର୍ଜୁନ ରାଉତ ବୋଲି ଜଣେ 33 ବୟସ୍କ ଯୁବକ, ସେ ତାଙ୍କର ପଥ ଉଗାଳିଲେ ଏବଂ ବେଜଲଗେଟ୍ ଭାବିଲେ ବୋଧେ ଏହି ଯୁବକ ଜଣକ ମୋତେ ଆକ୍ରମଣ କରିବାକୁ ଆସୁଛନ୍ତି, ଏହା ଚିନ୍ତା କରି ସେ ତାଙ୍କ ଉପରୁ ଗୁଳି ଚଳାଇଦେଲେ। ସେତିକିବେଳେ କେହି ଜଣେ ଲୋକ ଥିଲା, ସେ ହଠାତ୍ ଗୋଟେ ବାଡ଼ି ସାହାଯ୍ୟରେ ବେଜଲଗେଟ୍ଙ୍କର ହାତ କଚଟିକୁ ଗୋଟିଏ ଭୟଙ୍କର ଭାବରେ ଆକ୍ରମଣ କଲା ଏବଂ ତାଙ୍କ ହାତରୁ ପିସ୍ତଲ ଖସିଗଲା। ତାପରେ ବେଜଲଗେଟ୍ ଅନନ୍ୟପାୟ ହୋଇ ସେ ଗହଳି ଭିତରେ ଦୌଡ଼ିଲେ, ଆତ୍ମରକ୍ଷା କରିବା ପାଇଁ ଦୌଡ଼ିଲେ। ଲୋକମାନେ ତ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାରିବା ପାଇଁ ଗୋଡ଼େଇଥାନ୍ତି, ତେଣୁ ତାଙ୍କୁ ଯେତେବେଳେ ପାଇଗଲେ, ବିମ୍ବା ପଡ଼ିହାରୀଙ୍କ ଦୁଆରେ ପାଇଗଲେ, ତାଙ୍କୁ ପିଟି ପିଟି ମାରିଦେଲେ। ରାଜା ବିଭିନ୍ନ ଉପାୟରେ ପ୍ରଜାଙ୍କ ଠାରୁ ଆଦାୟ କରୁଥିଲେ ଖଜଣା। ପ୍ରଜାମାନଙ୍କୁ ମଣିଷ ଭାବେ ନୁହେଁ ବରଂ ପଶୁତୁଲ୍ୟ ବିବେଚନା କରାଯାଉଥିଲା। ପ୍ରଜାମାନଙ୍କର ନିଜ ସମ୍ପତ୍ତି ଉପରେ ଅଧିକାର ନଥିଲା, ଏକାଠି ହୋଇ ସଭା ସମିତି କରିବା ମନା ଥିଲା। କାହାର ପୁଅ ଝିଅ ବାହା ହେଲେ ପାଲିଙ୍କିରେ ଚଢ଼ି ପଟୁଆରରେ ଯିବା ମନା ଥିଲା। ପ୍ରଜାଙ୍କ ଠାରୁ ଆଦାୟ ହେଉଥିଲା ଭେଟି, ମାଗଣାରେ ବେଠି ଖଟାଇ ମାରୁଥିଲେ ମାଡ଼। ବେଠି ଭେଟି ମାଗଣା ରସଦ କରଭାରରେ ପ୍ରଜାକୂଳ ଥିବାବେଳେ ଏସବୁ ଦେଖିପାରି ସୃଷ୍ଟି ହୋଇଥିଲା ରଣପୁର ପ୍ରଜାମଣ୍ଡଳ। ଏହାର ସଭାପତି ବନମାଳୀ ରାମ ଥିବାବେଳେ ଉପସଭାପତି ଥିଲେ କୃପା ସିନ୍ଧୁ ମିଶ୍ର। ସେହିପରି ପ୍ରଜାମଣ୍ଡଳର ସମ୍ପାଦକ ଦାୟିତ୍ୱ ରଘୁନାଥ ମହାନ୍ତି ନେଇଥିବା ବେଳେ ଦିବାକର ପରିଡ଼ା ନେଇଥିଲେ ସଂଗଠନ ସମ୍ପାଦକ ଦାୟିତ୍ୱ। ଉଭୟ ରଘୁ ଦିବାକର ଥିଲେ ଉଚ୍ଚଶିକ୍ଷିତ, ସେମାନେ ଗାଁ ଗାଁ ବୁଲି ପ୍ରଜାମାନଙ୍କୁ ରାଜା ଶାସନର ଅନ୍ଧାରୀ ବ୍ୟବସ୍ଥା ବାବଦରେ ସଚେତନ କରୁଥିଲେ। ଅତ୍ୟାଚାରୀ ରାଜା ପ୍ରଜାମଣ୍ଡଳ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗଙ୍ଗାଧର ମିଶ୍ର, କୃପା ସିନ୍ଧୁ ମିଶ୍ରଙ୍କ ଭଳି ନେତାଙ୍କୁ ଜେଲରେ ନେଇ ରଖିଥିଲେ। ସେହି ଦୁଇ ଅମର ଶହୀଦକୁ ଆଜି ଆମେମାନେ ମନେ ରଖିଛେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଅନ୍ୟାୟ, ଅନୀତି, ଶୋଷଣ, କଷଣ, ନିଷ୍ପେଷଣ ବିରୁଦ୍ଧରେ ସେମାନେ ଯେଉଁ ଜାଗରଣ ସୃଷ୍ଟି କରିଥିଲେ ଏବଂ ଯେଉଁଭଳି ନିଜକୁ ତ୍ୟାଗ କରିଦେଇଥିଲେ, ତାହା ଚିରଦିନ ପାଇଁ ଏ ଜାତି ମନେ ରଖିବ ଏବଂ ସେମାନେ ପ୍ରମାଣ କରିଦେଇଗଲେ ଯେ ୱି ଆର୍ ଫର୍ ଅଦର୍ସ, ଆମେ ଆମର ଜୀବନକୁ ଜଗତ ପାଇଁ ଉତ୍ସର୍ଗୀକୃତ କରୁଛୁ, ଆମ ସମାଜ ପାଇଁ ଉତ୍ସର୍ଗୀକୃତ କରୁଛୁ ଏବଂ ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଅନ୍ୟାୟ, ଅନୀତି, ଶୋଷଣ, କଷଣ, ନିଷ୍ପେଷଣ ବିରୁଦ୍ଧରେ ଆମେ ଦୁଇ ସଂଘର୍ଷକାମୀ ଯୁବକ ଆଜି ଏହି ବାର୍ତ୍ତା ଦେଇଯାଉଛୁ। ଏହି କଥା ତାଙ୍କ ଜୀବନ କାହାଣୀ ଆମମାନଙ୍କୁ କହେ। ରଣପୁର ପ୍ରଜାମଣ୍ଡଳର ଉପସଭାପତି କୃପା ସିନ୍ଧୁ ମିଶ୍ରଙ୍କ ଗିରଫଦାରୀ ପରେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ରଘୁ ଦିବାକରଙ୍କ ନେତୃତ୍ୱରେ ରଣପୁରବାସୀ ରାଜପ୍ରସାଦ ଆଗରେ ଏକାଠି ହୋଇଥାନ୍ତି। ସେଦିନ ଥାଏ 1949 January 4 ଓ ତିଥି ଥାଏ ପୌଷ ପୂର୍ଣ୍ଣିମା। ରାଜା ଶାସନ ହଟିବାର ନାରାରେ କମ୍ପୁଥାଏ ପରିବେଶ। ସେଭଳି ସମ୍ବଲପୁରରୁ ନୟାଗଡ଼ ପ୍ରଜା ଆନ୍ଦୋଳନକୁ ଦମନ ପାଇଁ ପହଞ୍ଚିଥିବା ପୂର୍ବାଞ୍ଚଳ ଗଡ଼ଜାତ ରାଜ୍ୟର ପଲିଟିକାଲ ଏଜେଣ୍ଟ ମେଜର ଏଲ୍ ବେଜଲଗେଟ୍ଙ୍କ ନିକଟରେ ଖବର ପହଞ୍ଚିଲା ତୀବ୍ର ରୂପ ନେଉଛି ରଣପୁର ଆନ୍ଦୋଳନ। ସୂଚନା ପାଇବା ମାତ୍ରେ ବେଜଲଗେଟ୍ ତୁରନ୍ତ ରଣପୁର ବାହାରିଲେ ଓ ବାଟରେ ଲୋଧାଛୁଆ ନିକଟରେ କ୍ରୋଧିତ ପ୍ରଜାଙ୍କ ହାବୁଡ଼ରେ ପଡ଼ିଲେ। ଭିଡ଼କୁ ନିୟନ୍ତ୍ରଣ ପାଇଁ ଉପାୟ ନ ପାଇ ବେଜଲଗେଟ୍ ନିଜ ବନ୍ଧୁକରୁ ଆରମ୍ଭ କରିଥିଲେ ଗୁଳିଚାଳନା। ସାମ୍ନାରେ ଥିବା କାଶୀ ରାଉତ ଗୁଳିମାଡ଼ରେ ଟଳିପଡ଼ିଲେ। ସହଯୋଗୀ ସଂଗ୍ରାମୀଙ୍କ ଲାଲ ରକ୍ତରେ ରକ୍ତ ରଞ୍ଜିତ ହେଲା ରଣପୁରର ରଣଭୂଇଁ। ଏଭଳି ଘଟଣା ଲୋକଙ୍କୁ କ୍ରୋଧିତ କରିଦେଇଥିଲା।
ଗୁଳିଗୋଳା ଲାଠି ବନ୍ଧୁକକୁ ନ ଡରି ବିଶାଳ ଭିଡ଼ ବେଜେଲ ଗେଟ୍କୁ ଆଡ଼କୁ ମାଡ଼ି ଆସିଲା। କିଛି ସମୟ ପୂର୍ବରୁ ହାତରେ ବନ୍ଧୁକ ଧରି ଭିଡ଼କୁ ଯିଏ ଧମକ ଦେଉଥିଲା ହୁକୁମ ଚଳାଉଥିଲା। ମାତ୍ର ନିମିଷକ ଭିତରେ ସେ ନିଜକୁ ଅସହାୟ ମନେ କରି ପଳାୟନ କରିବାକୁ ବାଟ ବି ପାଇଲେନି। କ୍ରୋଧିତ ଲୋକଙ୍କ ଠେଙ୍କା ମାଡ଼ରେ ନିହତ ହେଲା ପ୍ରବଳ ପରାକ୍ରମୀ ବେଜେଲ ଗେଟ୍। ଏହି ଘଟଣା ପରେ ରଣପୁରରେ ସୃଷ୍ଟି ହେଲା ଭୟର ପରିବେଶ। 104 ଲୋକଙ୍କ ନାଁରେ ଜାରି ହେଲା ଅଭିଯୋଗ। ମିଥ୍ୟା ସାକ୍ଷ୍ୟ ଓ ପ୍ରମାଣ ଯୋଡ଼ି ରଘୁ ଦିବାକରଙ୍କୁ ଅଭିଯୁକ୍ତ ସୁଝାଇଲା ବିଦେଶୀ ଶାସକ। ଭାଗଲପୁର ଜେଲ୍ରେ ରଣପୁର ପ୍ରଜାମଣ୍ଡଳ ଆନ୍ଦୋଳନର ଏହି ଦୁଇ ନାୟକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଶହୀଦ ରଘୁନାଥ ମହାନ୍ତି ଦିବାକର ପରିଡ଼ା ଆମ ମାଟି ଅସ୍ମିତାର ପରିଚୟ। ତରୁଣ ବୟସରେ ପାଠଶାଠ ଛାଡ଼ି ନିଜର ଭବିଷ୍ୟତକୁ ଜଳାଞ୍ଜଳି ଦେଇ ମାଟି ଦେଶ ପାଇଁ ଆତ୍ମବଳିଦାନ ଦେବା ଲୋକଙ୍କ ଭିତରେ ଖୁବ୍ କମ୍ ଏଭଳି ଲୋକ ଥାନ୍ତି। ତାଙ୍କର ବଳିଦାନକୁ କେବେ ଭୁଲି ହେବ ନାହିଁ। ଯେତେବେଳେ ଇଂରେଜ ସରକାର ସ୍ଥାନୀୟ ରାଜାମାନଙ୍କୁ ହାତ କରି ବେଠି ବଗାରି ଆପଣଙ୍କର ଠେଙ୍ଗାପାଳି ଏମିତିକି ଯଦି ପୋଖରୀରେ ମାଛ ଥାଏ ତାହେଲେ ମାଛ ଆଗେ ଧରା ହେଇକି ରାଜାଘରକୁ ଯିବ। ରାଜା ଖଣ୍ଡେ ଫାଳେ ଦାନ ଆକାରରେ ଦୟା ଦେଖାଇ ଲୋକଙ୍କୁ ଦିଅନ୍ତି। ଯଦି କା ବାଡ଼ି ବଗିଚାରେ ଆମ୍ବ ବା ଅନ୍ୟ କିଛି ଫଳ ଫଳିଛି ସେ ଫଳକୁ ପ୍ରଥମେ ରାଜା ଅକ୍ତିଆର କରନ୍ତି ଏବଂ ତାଙ୍କୁ ଦୟା ଦେଖାଇ ଖଣ୍ଡେ ବା ଫାଳେ ଦିଅନ୍ତି। ତ ଏସବୁ ଯେଉଁ କାର୍ଯ୍ୟକ୍ରମ ଥିଲା ବ୍ରିଟିଶ ସରକାରଙ୍କର ତାକୁ ଦୃଢ଼ ପ୍ରତିବାଦ କରିବାରେ ଏ ନୟାଗଡ଼ ମାଟିର ଯୁବ ଶହୀଦ ରଘୁ ଦିବାକରଙ୍କ ପରି ଅନ୍ୟ କେହି ନାହାନ୍ତି। ରଘୁ ଦିବାକରଙ୍କ ଆତ୍ମବଳିଦାନ ବେକାର ଯାଇ ନାହିଁ। ରଣପୁର ଗଡ଼ଜାତରେ ଉଦିତ ହୋଇଛି ସ୍ୱାଧୀନତାର ସୂର୍ଯ୍ୟ ଏବଂ ଇତିହାସକୁ ଦେଇଛି ନୂଆ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ରମାଦେବୀ ଚୌଧୁରୀ କେବଳ ଏକ ନାଁ ନୁହେଁ ତ ସେ ଏକ ଅନୁଷ୍ଠାନ। ପରିବାରର ଆଭିଜାତ୍ୟ ଛାଡ଼ି ସେ ଯୋଗ ଦେଇଥିଲେ ଭାରତୀୟ ମୁକ୍ତି ସଂଗ୍ରାମରେ। ନିଜ କଲେକ୍ଟର ବାପା ଓ ଡେପୁଟି କଲେକ୍ଟର ସ୍ୱାମୀଙ୍କ ସମ୍ପତ୍ତି ପ୍ରତି ତାଙ୍କର ଟିକେ ବି ଲୋଭ ନଥିଲା। ଡେପୁଟି କଲେକ୍ଟର ଭଳି ମର୍ଯ୍ୟାଦା ଜନକ ପଦ ଛାଡ଼ି ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ ସେତେବେଳେ ରମାଦେବୀ ଚୌଧୁରୀ ନିଜର 200 ଭରିର ସୁନା ଅଳଙ୍କାର ଗାନ୍ଧୀଙ୍କ ସ୍ୱରାଜ ପାଣ୍ଠିକୁ ଦାନ କରି ଖଦି ଲୁଗାଖଣ୍ଡିଏ ପିନ୍ଧି ଜମିଦାର ବୋହୁରୁ ପାଲଟିଗଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଦେଶ ପାଇଁ ତାଙ୍କର ତ୍ୟାଗ ଓ ଆତ୍ମୋତ୍ସର୍ଗ ତାଙ୍କୁ ବହିଅଶୀର ଆଖ୍ୟା ଦେଲା ଆଉ ଜଗତ ଜାଣିଲା ମା ରମାଦେବୀ ନାଁରେ। ରମାଦେବୀ ଚୌଧୁରୀ ଥିଲେ ଓଡ଼ିଆ ଗଣଜୀବନର ମା। ତାଙ୍କର ଜନ୍ମ 1899 ଡିସେମ୍ବର 3 କଟକ ଜିଲ୍ଲା ସତ୍ୟଭାମାପୁରଠାରେ ହୋଇଥିଲା। ପିତା ଗୋପାଳ ବଲ୍ଲଭ ଦାସ ଥିଲେ ତତ୍କାଳୀନ ବାଲେଶ୍ୱର କଲେକ୍ଟର। ସେ ଭୀମ ଭୂୟା ନାଁରେ ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସର ଲେଖକ ଭାବେ ନାଁ କମାଇଥିଲେ। ତାଙ୍କର ମା ବସନ୍ତ କୁମାରୀ ଦେବୀ ପରିଚାରିକା ନାମକ ଏକ ପତ୍ରିକାର ସମ୍ପାଦନ କରୁଥିଲେ। ଏଭଳି ଭାବେ ପାରିବାରିକ ଆଭିଜାତ୍ୟ ଓ ସଂସ୍କୃତି ସମ୍ପୂର୍ଣ୍ଣ ପରିବେଶରେ କଟିଥିଲା ରମାଦେବୀଙ୍କ ଶୈଶବ। ତାଙ୍କର ଜେଜେ ଗୋକୁଳାନନ୍ଦ ଚୌଧୁରୀ ଜମିଦାର ଥିଲେ ଓ ବଡ଼ବାପା ମଧୁସୂଦନ ଦାସ ଉତ୍କଳ ଗୌରବ ନାଁରେ ପ୍ରତିଟି ଓଡ଼ିଆ ହୃଦୟରେ ସ୍ଥାନ ପାଇଥିଲେ। ରମାଦେବୀ କଟକରେ ନିଜ ବଡ଼ବାପା ମଧୁସୂଦନଙ୍କ ନିକଟରେ ରହି ଅଧ୍ୟୟନର ସୁଯୋଗ ନେଇଥିଲେ। ପରବର୍ତ୍ତୀ ସମୟରେ ଜାତୀୟ ଆବଶ୍ୟକତା ପାଇଁ ସମସ୍ତ ସୁଖ ସୁବିଧାକୁ ଏଡ଼ାଇ ସଂଗ୍ରାମୀର ସରଳ ଜୀବନକୁ ଆଦରି ନେଇଥିଲେ। ସେ ଓଡ଼ିଆ ମାଟିର ଗୌରବ ବୋଲି ଦର୍ଶାନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ସଂଘମିତ୍ରା ଭଞ୍ଜ। ଆମେ ଯେତେବେଳେ ତାଙ୍କ ବିଷୟରେ ଆଲୋଚନା କରୁଛେ ଗୋଟେ ନାରୀ ହେଇକି ସେ ସମୟର ଯେଉଁ ଭୋଗବାଦ ମାନେ ଯେଉଁ ତାଙ୍କର ଗୋଟେ ଆଭିଜାତ୍ୟ ସମ୍ପନ୍ନ ପରିବାର ତା'ର ସବୁ ଐଶ୍ୱର୍ଯ୍ୟକୁ ତ୍ୟାଗ କରିକି ସ୍ୱାମୀ ଗୋପବନ୍ଧୁ ଚୌଧୁରୀଙ୍କ ସହିତ ଓଡ଼ିଶା ପାଇଁକା ସମର୍ପିତ ହୋଇଯିବା ଗୋଟେ ଛୋଟ କଥା ନଥିଲା। ନିଜ ଗହଣା ନିଜର ସମସ୍ତ ସୁଖ ଭୋଗ ବିଳାସ ପ୍ରାଚୁର୍ଯ୍ୟର ମୋହ ସବୁକୁ ଏଡ଼େଇକି ସେ ଦେଶର ସ୍ୱାଧୀନତା ପାଇଁକା ଜାତିର ରକ୍ଷା ପାଇଁକା ଭାରତକୁ ରକ୍ଷା କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସେ ଯେଉଁ ଆତ୍ମଉତ୍ସର୍ଗ ଦେଇଛନ୍ତି ଆତ୍ମଉତ୍ସର୍ଗ କରିଛନ୍ତି ତ୍ୟାଗ କରିଛନ୍ତି ନିଶ୍ଚିତ ରୂପେ ଗୋଟେ ପ୍ରଶଂସନୀୟ କଥା କେବଳ ନୁହଁ ଏ ଜାତି ଆଦୌ ଭୁଲିବା କଥା ନୁହଁ। ରମାଦେବୀଙ୍କ ବିବାହ 1914 ତତ୍କାଳୀନ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କ ସହ ହୁଏ। ଗୋପବନ୍ଧୁ ଥିଲେ କଟକର ଜଣେ ଖ୍ୟାତିନାମା ଓକିଲ ତଥା ପ୍ରସିଦ୍ଧ ଜମିଦାର ଗୋକୁଳାନନ୍ଦ ଚୌଧୁରୀଙ୍କ ପୁତ୍ର। ଡେପୁଟି କଲେକ୍ଟର ପଦବୀ ଛାଡ଼ି ଗୋପବନ୍ଧୁ ସ୍ୱଦେଶୀ ଆନ୍ଦୋଳନରେ ସାମିଲ ହୋଇଥିଲେ।
ପରେ ପରେ ଚୌଧୁରୀ ପରିବାରର ଅନେକ ସଦସ୍ୟ ଦେଶ ସେବାକୁ ବ୍ରତ ଭାବେ ଗ୍ରହଣ କରିନେଇଥିଲେ। ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ମନମୋହନ ଚୌଧୁରୀ, କନ୍ୟା ଅନ୍ନପୂର୍ଣ୍ଣା ମହାରଣା, ବିଚିତ୍ରାନନ୍ଦ ଓ ଉତ୍ତରାଦେବୀ ପ୍ରମୁଖ ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇ କାରାବରଣ କରିଥିଲେ। ରମାଦେବୀ ସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ପ୍ରତ୍ୟକ୍ଷ ଭାବେ ସ୍ୱାଧୀନତା ସଂଗ୍ରାମରେ ଛାସ ଦେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଗାନ୍ଧିଜୀଙ୍କ ଶ୍ରୀକ୍ଷେତ୍ର ହରିଜନ ସମାବେଶ ସହ ଶ୍ରୀମନ୍ଦିର ସମ୍ମୁଖରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନର ମୁଖ୍ୟ ଦାୟିତ୍ୱ ନେଇଥିଲେ ରମାଦେବୀ। 1925 ଅଗଷ୍ଟ 19 ଓ 20 ତାରିଖ ଦୁଇ ଦିନ ଧରି ମହାତ୍ମା ଗାନ୍ଧୀ ଉତ୍କଳ ଗୌରବ ମଧୁସୂଦନଙ୍କ କଟକ ବାସଭବନରେ ରହିବା ବେଳେ ତାଙ୍କଠାରୁ ସ୍ୱଦେଶ ଜାଗରଣ କାର୍ଯ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗ୍ରହଣ କରିଥିଲେ। କଟକ ରହଣି ସମୟରେ ମଧୁସୂଦନଙ୍କ ସଞ୍ଚାଳିତ କୁଟୀର ଶିଳ୍ପ, ତାରକସି ଶିଳ୍ପ, ଚମଡ଼ା ଶିଳ୍ପ କେନ୍ଦ୍ରଗୁଡ଼ିକ ଦେଖି ଗାନ୍ଧିଜୀ ପ୍ରଭାବିତ ହୋଇଯାଇଥିଲେ। କଟକରେ କୁଷ୍ଠାଶ୍ରମ ପ୍ରତିଷ୍ଠା, ହରିଜନ ମଙ୍ଗଳ କାର୍ଯ୍ୟ ଗାନ୍ଧିଜୀ ଆରମ୍ଭ କରିଥିଲେ। ରମାଦେବୀ ଛାଇ ପରି ତାଙ୍କ ସଙ୍ଗେ ସଙ୍ଗେ ରହି ଗାନ୍ଧିଜୀଙ୍କ ହିନ୍ଦୀ ଭାଷଣର ଓଡ଼ିଆ ଅନୁବାଦ ସମସ୍ତଙ୍କୁ ଶୁଣାଉଥିଲେ। ବଡ଼ବାପା ମଧୁସୂଦନ ଓ ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ୱାର୍ଦ୍ଧା ଆଶ୍ରମ ଶୈଳୀରେ ଗଢ଼ିଥିଲେ ବରି ଆଶ୍ରମ। ରମାଦେବୀଙ୍କ ଏତାଦୃଶ କାର୍ଯ୍ୟ ଇଂରେଜ ସରକାରଙ୍କୁ ବିଚଳିତ କରିଦେଲା। 1930 ନଭେମ୍ବର 8 ତାରିଖରେ ତାଙ୍କୁ ବନ୍ଦୀ କରି 8 ମାସ ପାଇଁ କଟକ ଜେଲରେ ରଖାଗଲା। 1942 ଭାରତ ଛାଡ଼ ଆନ୍ଦୋଳନରେ ପ୍ରତ୍ୟକ୍ଷ ସମ୍ପୃକ୍ତି ହେତୁ ଇଂରେଜ ସରକାର ମାଆ ରମାଦେବୀ ଓ ସ୍ୱାମୀ ଗୋପବନ୍ଧୁଙ୍କୁ 2 ବର୍ଷ ପାଇଁ ଜେଲ ଦଣ୍ଡ ଦେଲେ। ରମାଦେବୀଙ୍କ ଡାକରରେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ ସମୟରେ ମହିଳାଙ୍କ ଯୋଗଦାନ ଅଭୂତପୂର୍ବ ଥିଲା। ଦେଶର ଅନ୍ୟ କୌଣସି ଭାଗରେ ଏତେ ସଂଖ୍ୟକ ମହିଳା ସତ୍ୟାଗ୍ରହୀ ନଥିବା ମନେ ପକାଇ କହନ୍ତି ତାଙ୍କର ନାତି ତଥା ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନୀ ପ୍ରଫେସର କର୍ମଦେବ ମହାରଣା। ରମାଦେବୀ, ମାଳତୀ ଦେବୀ, ତାଙ୍କର ଯାହା ଅବଦାନ ଏବଂ ସେମାନେ ଯାହା ସବୁ କରିଥିଲେ, ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ସେଗୁଡ଼ାକ କଳ୍ପନା କରିବା ମଧ୍ୟ ବର୍ତ୍ତମାନ ବହୁତ ମୋଟେ ସହଜ ସାଧ୍ୟ ନୁହେଁ। ସେମାନେ ତାଙ୍କ ସାଙ୍ଗରେ ଯେଉଁମାନେ କାମ କରିଥିଲେ ସେଇମାନେ ଯାହା କିଛି କିଛି ଲେଖିଦେଇଛନ୍ତି, ଯେମିତି ମନେ କରନ୍ତୁ ବିରୁନ୍ କାଦ କାନୁନ୍ଙ୍କ, ଆଉ ଅନେକ ବାନର ସେ ନାୟକ ମଧ୍ୟ ଆସିଥିଲେ, ତା ଦେହରୁ ଆପଣମାନେ କିଛି କିଛି ଝଲକ ପାଇପାରିବେ ସେ ସମୟର। ସେମାନେ ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଉନ୍ମାଦନା ଭିତରେ ସେମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ପିଲାମାନଙ୍କୁ ସାଙ୍ଗରେ ନେଇକି ସ୍ତ୍ରୀଲୋକମାନଙ୍କୁ, ଯେତିକି ସ୍ତ୍ରୀଲୋକ ସେଠି ଲବଣ ସତ୍ୟାଗ୍ରହ କରିଥିଲେ ଭାରତରେ ବୋଧେ କୌଣସି ଜାଗାରେ କରିନଥିଲେ, ଏତେ ସ୍ତ୍ରୀଲୋକ ଲବଣ ସତ୍ୟାଗ୍ରହରେ ଯୋଗ ଦେଇକି କରିବାକୁ ସବୁ କରିନଥିଲେ। ଆଉ ତାଙ୍କର ବିଭିନ୍ନ ପର୍ଯ୍ୟାୟ ଥିଲା ସ୍ୱାଧୀନତା ଆନ୍ଦୋଳନ, ସବୁ ପର୍ଯ୍ୟାୟରେ ଏମାନେ କରିଛନ୍ତି କାମ। 1930 ମସିହାଠୁ ଆରମ୍ଭ କରିକି 1928 ମସିହାରୁ ଆରମ୍ଭ କରି ସେମାନେ କାର୍ଯ୍ୟ କରିଛନ୍ତି। ଦେଶ ସ୍ୱାଧୀନ ହେବା ପରେ ନୀରବ ଯାଇନଥିଲେ ମା ରମାଦେବୀ। କସ୍ତୁରବା ଗାନ୍ଧୀ ସ୍ମାରକ ତର୍ସ୍ତର ଉତ୍କଳ ଶାଖାର ନେତୃତ୍ୱ ନେଇ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ ରଖୁଥିଲେ। ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ ବର୍ଷଗୁଡ଼ିକରେ ସମାଜସେବା ପ୍ରତି ତାଙ୍କର ନିଷ୍ଠା, ଆବେଗ ଓ ଆଗ୍ରହ ଭଲ ଭାବେ ବାରି ହୋଇଯାଉଥିଲା। ଜନ୍ମମାଟି ସତ୍ୟଭାମାପୁରଠାରେ ଜନସେବାକୁ ଧର୍ମ ଭାବେ ମାନି ଆରମ୍ଭ କରିଥିଲେ ସ୍ୱଚ୍ଛତା, ନାରୀ ଶିକ୍ଷା ଓ ପ୍ରସୂତିମାନଙ୍କୁ ସହାୟତା ପାଇଁ ଶିଶୁ ସଦନ। ମା ରମାଦେବୀଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥିବା ସତ୍ୟଭାମାପୁରର ନିରୁପମା ସାମଲ କହନ୍ତି ମା ରମାଦେବୀ ଜଣେ ଯଥାର୍ଥରେ ମା। ମହିଳା ଶିକ୍ଷା ଓ ରୋଜଗାର ପାଇଁ ସେ କସ୍ତୁରବା ତ୍ରସ୍ତ ଜରିଆରେ ଅନେକ କାମ କରିଛନ୍ତି। 1955 ମସିହାରେ କଳାହାଣ୍ଡିରେ ମରୁଡ଼ି ପଡ଼ିଥିବା ବେଳେ ରମାଦେବୀ ଅସହାୟ ଅନେକ ଶିଶୁକୁ ଆଣି ସତ୍ୟଭାମାପୁରରେ କିଭଳି ପାଳି ପୋଷି ବଡ଼ କରିଥିଲେ କହନ୍ତି ଆଉ ଜଣେ ବାସିନ୍ଦା ବାସୁଦେବ ରାଉତ। ବାସୁଦେବ କହନ୍ତି ରମାଦେବୀଙ୍କ କାମରେ ପୁଅ ଝିଅର ଭେଦଭାବ ନଥିଲା, ନାରୀମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସେ ଅନେକ ଯୋଜନା ହାତକୁ ନେଇଥିଲେ। ଅରଠାରେ ସୂତାକଟା ଶିଖାଉଥିଲେ, କମ୍ ସମୟ ମଧ୍ୟରେ ମ୍ୟାଟ୍ରିକ୍ ପାସ୍ କରାଇବା ଦିଗରେ ଏଠାରେ ଏକ ସ୍ୱତନ୍ତ୍ର ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା। ସେ ଆମ ସମସ୍ତଙ୍କର ମାଆ ହେଉଛନ୍ତି ମା ରମାଦେବୀ। ସେ ଏଠି ଜନ୍ମଗ୍ରହଣ କରିବା ପରେ ତାଙ୍କୁ ତାଙ୍କ ବଡ଼ବାପା ନେଇକରି କଟକରେ ରଖିଲେ ଏବଂ ସେଠି ସିଏ ଅଧ୍ୟୟନ କରୁଥିଲେ। ମଧୁବାବୁଙ୍କର ଦେହାନ୍ତ ପରେ ସିଏ ଏ ସ୍ଥାନକୁ ସତ୍ୟଭାମାପୁର ପୁଣି ଲୌଟିଲେ। ତା ପୂର୍ବରୁ ଆମେ ଯାହା ଜାଣିଛୁ ରମାଦେବୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମହାତ୍ମା ଗାନ୍ଧୀଙ୍କ ସହିତ ସେ ପଦଯାତ୍ରା କରିଥିଲେ ଏବଂ
ମହାତ୍ମା ଗାନ୍ଧୀ ଙ୍କ ସ୍ତ୍ରୀ କସ୍ତୁରବା ଗାନ୍ଧୀ ଯେତେବେଳେ ମରିଗଲେ, ମହାତ୍ମା ଗାନ୍ଧୀ କିଛି ଟଙ୍କା ସଂଗ୍ରହ କରି ଗୋଟିଏ ଫଣ୍ଡ ତିଆରି କଲେ, ସେ ହେଉଛି କସ୍ତୁରବା ଫଣ୍ଡ। ସେଇ କସ୍ତୁରବା ଫଣ୍ଡକୁ ସାରା ଭାରତବର୍ଷରେ କେମିତି ପ୍ରଚଳନ କରାଯିବ ଏବଂ ତାର ସଦ୍ବ୍ୟବହାର କରାଯିବ, ସେଥିପାଇଁ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଉପଦେଶ ଦେଲେ ଏବଂ ତାକୁ ପାଳନ କରିବାକୁ ଆମ ରମାଦେବୀ ଆଗଭର ହେଲେ। ସେ ତ ଏମିତି ଏକ ଲୋକ, ତାଙ୍କ ବିଷୟରେ କହିବା ବାହୁଲ୍ୟ, କିନ୍ତୁ ସେ ଥରେ କହିଥିଲେ, ନାରୀ ହେଉଛି ହାଣ୍ଡିଶାଳରୁ ମୃତ୍ୟୁ ପର୍ଯ୍ୟନ୍ତ ପୁରୁଷର ପ୍ରେରଣାଦାୟୀ, ଏବଂ ସିଏ ଚାହିଁଲେ ସମସ୍ତଙ୍କୁ ମାନେ ନବଜନ୍ମ ଦେଇଦେବ ଏବଂ ଚାହିଁଲେ ସିଏ ମରୁଭୂମି ପାଲଟିକି ଦେବ। ତେଣୁ ନାରୀର ତ୍ୟାଗ ସିଏ ନିଜେ ମା, ଭଉଣୀ ଏବଂ ସ୍ତ୍ରୀର ଭୂମିକାରେ ଅଭିନୟ କରୁଛି। ତେଣୁ ନାରୀର ତୁଲ୍ୟ ଆଉ କେହି ଦେଇପାରିବେ ନାହିଁ, ନାରୀ ସର୍ବଂଶହା ଅଚଳା। ତେଣୁ ରମାଦେବୀଙ୍କ ବିଷୟରେ କହିବା ଆମ ପାଇଁ ବାହୁଲ୍ୟ, କିନ୍ତୁ ମୁଁ ତାଙ୍କ ସଂସ୍ପର୍ଶ ଆସିଥିଲି ଏବଂ ସିଏ ମୋତେ କହୁଥିଲେ ଚାକିରି ନକରି ଏଥିରେ କାମ କରିବା ପାଇଁ ମୋତେ ପରାମର୍ଶ ଦେଇଥିଲେ। ସେ ଗୋଟେ ଲେଖିଥିଲେ ଅସ୍ପୃଶ୍ୟତା ଉପରେ, ଯେ ଯଦି ଜଣେ ବାପ ମା ତା'ର ପିଲାଟିର ଝାଡ଼ାଟାକୁ ହାତରେ କାଢ଼ୁଛି ଏବଂ ସେଇ ହାତରୁ ତା ସ୍ୱାମୀ, ତା ସ୍ତ୍ରୀ, ତା ପିଲାମାନେ ସମସ୍ତେ ଭଲ ଭାବରେ ଖାଉଛନ୍ତି, କେହି ଘୃଣା କରୁନାହାନ୍ତି, ତାହେଲେ ହାଡ଼ି ଆମର ମଇଳା ପରିଷ୍କାର କରୁଛି, ଆମେ ତାକୁ କାହିଁ ଘୃଣା କରିବା। ତେଣୁ ଅସ୍ପୃଶ୍ୟତା ନିବାରଣ, ନାରୀ ସ୍ୱାଧୀନତା, ନାରୀ ସଂଗ୍ରାମୀ ଏବଂ ସବୁ କ୍ଷେତ୍ରରେ ସେ ସମସ୍ତଙ୍କର ପ୍ରେରଣା ଦେଇଥିଲେ। ତ୍ୟାଗ, ତପସ୍ୟା, ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା, ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।